ଆସନ୍ତୁ ଆଜି ମହୁଆପୁର ଗାଁର ଏମିତି ଏକ ମଜାଦାର କାହାଣୀରେ ହଜିଯିବା ଯେଉଁଠି ବୁଦ୍ଧି ଆଉ ବୋକାମି ଭିତରେ ଲାଗିଥିଲା ଜବରଦସ୍ତ ଟକ୍କର। ତେବେ ଆସନ୍ତୁ ପ୍ରଥମେ ଦେଖା କରିବା ଆମ କାହାଣୀର ଦୁଇ ମୁଖ୍ୟ ଚରିତ୍ରଙ୍କ ସହ। ଜଣେ ନିଜକୁ ଭାରି ବୁଦ୍ଧିମାନ ଭାବନ୍ତି ଆଉ ଅନ୍ୟ ଜଣକ ତାଙ୍କରି ସାଙ୍ଗ। ତ ମହୁଆପୁର ଗାଁରେ ରହୁଥିଲା ବୁଦ୍ଧୁ। ତାର ପୁରା ବିଶ୍ୱାସ ଥିଲା ଯେ ତା ମୁଣ୍ଡରେ ଯେତିକି ବୁଦ୍ଧି ଅଛି ଆଉ କାହାର ନାହିଁ। ଆଉ ତାର ସବୁବେଳାର ସାଥୀ ଥିଲା ତାର ଗଦାଧର। ଏ ଦୁହିଁଙ୍କର ଯୋଡ଼ି ପୁରା ଗାଁ ପାଇଁ ଥିଲେ ମନୋରଞ୍ଜନର ଖୋରାକ। ତେବେ ଦିନକର କଥା, ଆମ ମହାଜ୍ଞାନୀ ବୁଦ୍ଧୁର ମୁଣ୍ଡକୁ ଏକ ଏମିତି ବିଜନେସ୍ ଆଇଡିଆ ଜୁଟିଲା ଯାହାକୁ ସେ ଭାବୁଥିଲା ପୁରା ବିପ୍ଳବ ଆଣିଦେବ। ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଯୋଜନା। ପ୍ଲାନ୍ଟା ଏକଦମ ସରଳ ଥିଲା। ସେ କ'ଣ କଲା ନା, ଗଦାଧର ପିଠିରେ ଦୁଇଟା ପୁରାପୁରି ଖାଲି ଝୁଡ଼ି ବାନ୍ଧିଦେଲା। ଆଉ ଲକ୍ଷ୍ୟ, ସିଧା ବଜାର ଯିବ ଆଉ ପଇସା କମେଇବ। କିନ୍ତୁ କଥା ହେଉଛି, ଖାଲି ଝୁଡ଼ିରେ ପଇସା ଆସିବ କେମିତି? ଏ ଦୃଶ୍ୟ ଦେଖି ଗାଁ ଲୋକଙ୍କର ତ ମୁଣ୍ଡ କାମ କଲାନି। ରାମୁ କାକା ଆଉ ସମ୍ଭାଳି ନ ପାରି ଶେଷରେ ପଚାରି ହିଁ ଦେଲେ, ଆରେ ଓ ବୁଦ୍ଧୁ, ଏ କ'ଣ ଝୁଡ଼ି ଦିଟା ଯାକ ତ ପୁରା ଖାଲି। ବୁଦ୍ଧୁ କିନ୍ତୁ ପୁରା ଷ୍ଟାଇଲରେ ଛାତି ଫୁଲେଇକି କହିଲା, ଏଇଟା ତମେ ବୁଝିବନି। ଏହା ହେଉଛି ଏକ ଆଧୁନିକ ବ୍ୟବସାୟ ଆଇଡିଆ। ମୁଁ ଆଗ ବଜାର ଯିବି, ସଉଦା ପାଇବି, ତାପରେ ଯାଇ ତ ଝୁଡ଼ି ଭରିବି। ବାସ୍, କଥା ସେଇଠି ସରିଗଲା। ଲୋକଙ୍କ ହସ ମଜାକକୁ ପଛରେ ପକେଇ ଆମ ହିରୋ ଆଉ ତାର ବିଶ୍ୱସ୍ତ ସାଥୀ ଗଦାଧର ମିଶନ ଉପରେ ବାହାରି ପଡ଼ିଲେ ନିଜର ପ୍ରଥମ ଡିଲ୍ କରିବା ପାଇଁ। ଆଉ ବଜାରରେ ବି କିଛି ଅଲଗା ଦୃଶ୍ୟ ନଥିଲା। ଯିଏ ଦେଖୁଥିଲା ସିଏ ତାକୁ ଆଉ ତାର ଖାଲି ଝୁଡ଼ିକୁ ବଡ଼ ଅଜବ ନଜରରେ ଦେଖୁଥିଲା। ତ ଜଣେ ଦୋକାନୀ ଟିକେ ମଜାକ କରି ପଚାରିଦେଲା, ଆରେ ଭାଇ, ତୋ ଗଧା ଯଦି ସଉଦା ସବୁ ଖାଇଦିଏ? ଏକଥା ଶୁଣି ବୁଦ୍ଧୁର ତ ଛାତି କୁଣ୍ଡେ ମୋଟ। ସେ ପୁରା ଗର୍ବରେ କହିଲା, ଆଜ୍ଞା, ମୋ ଗଦାଧରକୁ ସାଧାରଣ ଗଧା ଭାବନ୍ତୁନି। ସେ ହେଉଛି ଗୋଟେ ଶିକ୍ଷିତ ଗଧା। ସେ ଖାଲି ଘାସ ଖାଏ, ସଉଦା ନୁହେଁ। ଭାବିଲା ଥା କି ଆତ୍ମବିଶ୍ୱାସ। ଶେଷରେ କିନ୍ତୁ ଭାଗ୍ୟ ଖୋଲିଗଲା। ଜଣେ ବୁଢ଼ୀ ମାଉସୀ ତାଙ୍କର ସଉଦାକୁ ଘରେ ପହଞ୍ଚେଇ ଦେବା ପାଇଁ 10 ଟଙ୍କା ଦେବାକୁ ରାଜି ହେଇଗଲେ। ବାସ୍, ଶେଷରେ ଝୁଣ୍ଡିରେ 5 କିଲୋ ଚାଉଳ ଆଉ 2 କିଲୋ ଡାଲି ଭର୍ତ୍ତି ହେଲା। ଆମ ବୁଦ୍ଧୁର ବିଜନେସ୍ ଏବେ ଅଫିସିଆଲି ଆରମ୍ଭ ହୋଇଗଲା। କିନ୍ତୁ ଘରକୁ ଫେରିବା ବାଟରେ କାହାଣୀରେ ଆସିଲା ଏକ ଜବରଦସ୍ତ ଟ୍ୱିଷ୍ଟ। ବ୍ୟବସାୟ ଏକ ଅପ୍ରତ୍ୟାଶିତ ସଙ୍କଟର ସାମ୍ନା କଲା। ଫେରିବା ବାଟରେ କ'ଣ ହେଲା କେଜାଣି, ଗଦାଧରର ମୁଡ୍ ହଠାତ୍ ବଦଳିଗଲା। ଗଦାଧର ହଠାତ୍ ଦୌଡ଼ିବା ଆରମ୍ଭ କରିଦେଲା। ବୁଦ୍ଧୁ ବିଚାରା ପଛରୁ ପାଟି କରି କରି ଗୋଡ଼େଇଥାଏ, ଆରେ ରହ ଗଦାଧର, ରହ, ମୋର ପୁରା ବିଜନେସଟାକୁ ବୁଡ଼େଇ ଦେବୁ ନା କ'ଣ? ଆଉ ତାପରେ ଯାହା ହେଲା ସେଇଟା ମହୁଆପୁର ଗାଁ ଇତିହାସରେ ଲେଖା ହୋଇ ରହିଗଲା। ସେଇ ଗଦାଧର, ସେଇ ଝୁଡ଼ି, ସେଇ ଚାଉଳ ଆଉ ସେଇ ଡାଲି ସହିତ ଢଳାମ କରି ସିଧା ଯାଇ ଗାଁ ପୋଖରୀ ଭିତରେ। ଏହି ଘଟଣା ପରେ ଯାହା ଘଟିଲା ତାହା ବୁଦ୍ଧୁର କାହାଣୀକୁ ଗାଁ ଇତିହାସରେ ସବୁଦିନ ପାଇଁ ଅମର କରିଦେଲା। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ବୁଦ୍ଧୁର ଏହି ମହାନ ବ୍ୟବସାୟ ଆରମ୍ଭ ହେବାରେ ମାତ୍ର ଘଣ୍ଟାଏ ଭିତରେ ପାଣିରେ ବୁଡ଼ିଗଲା। ଆଉ ଏହି ମହାନାଟକ ଦେଖିବାକୁ ଜମା ହୋଇଥିବା ଗାଁ ଲୋକେ, ସେମାନଙ୍କର ପ୍ରତିକ୍ରିୟା ଥିଲା କେବଳ ଆଉ କେବଳ ହସ। ଏହା ଭିତରେ ଜଣେ ବୁଢ଼ା ଲୋକ ପୁରା ଠିକ୍ କଥାଟିଏ କହିଦେଲେ। ସେ କହିଲେ, ଆରେ ବୁଦ୍ଧୁ, ତୋ ଗଧୋ ତୋଠୁ ବେଶୀ ବୁଦ୍ଧିଆ ବାହାରିଲା। ସେ ଜାଣିଥିଲା ଯେ ତୋର ବିଜନେସ୍ ପ୍ଲାନ୍ଟା ପାଣିରେ ହିଁ ବୁଡ଼ିବା ଦରକାର। ଆଉ ଶେଷରେ ହେଲା କ'ଣ? ବୁଦ୍ଧୁ ମୁଣ୍ଡରେ ହାତ ଦେଇ ନିରାଶ ହୋଇ ଘରକୁ ଫେରିଲା। ଆଉ ସେପଟେ ଗଦାଧର କୌଣସି ଚିନ୍ତା ନ କରି ପୋଖରୀରେ ମଜାରେ ପହଁରୁଥିଲା। ଆଜି ବି ମହୁଆପୁରରେ ଲୋକେ ଏ କାହାଣୀ ମନେ ପକେଇ ହସନ୍ତି। ତେବେ ଏହା ଆମକୁ ଗୋଟିଏ କଥା ଚିନ୍ତା କରିବାକୁ ବାଧ୍ୟ କରେ, ପ୍ରକୃତ ବୁଦ୍ଧିମତା କ'ଣ? ବୋଧହୁଏ କେଉଁ ପ୍ଲାନ୍ ପାଣିରେ ବୁଡ଼ିବାକୁ ଯାଉଛି ତାହା ଆଗରୁ ଜାଣିପାରିବା ହିଁ ପ୍ରକୃତ ବୁଦ୍ଧିମତା।